ଏଥର କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ଦିନ ହିଁ ଚନ୍ଦ୍ରଗ୍ରହଣ ପଡ଼ୁଛି। ତ ସେଇ ଚନ୍ଦ୍ରଗ୍ରହଣକୁ ନେଇକି ଅନେକ ମନରେ ଡାଉଟ୍ ରହିଛି ଯେ କେତେ ଘଣ୍ଟା ପାକ ନିଷେଧ ରହିଛି, କ'ଣ ରହିଛି ଦେବନୀତି, କେତେବେଳେ ଡଙ୍ଗା ଭସା, ବହୁତ କିଛି ରହିଛି। କିନ୍ତୁ ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ପଡ଼ୁଛି ଚନ୍ଦ୍ରଗ୍ରହଣ, ଆଉ ପାକ ନିଷେଧ ବି କରାଯାଇଛି। ଏଇ ପାକ ନିଷେଧ କେତେ ଘଣ୍ଟା ରହିଛି? ତ ପ୍ରଥମ କଥା ରହିଛି, ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଏକ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ତେଣୁ ନଭେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ 2:39:14 ଗ୍ରହଣ ସ୍ପର୍ଶ କରିବା, ଅପରାହ୍ନ 4:29:12 ଗ୍ରହଣ ମଧ୍ୟ ଓ ସନ୍ଧ୍ୟା 6:19:05 ସର୍ବମୁଖ୍ୟ ହେବ। ତେଣୁ ଖଡ଼ିରତ୍ନଙ୍କ ଗଣନାକାର ଅନୁସାରେ ଇଞ୍ଜିନିୟର ଦେବଦର୍ଶୀ ଖଡ଼ିରତ୍ନଙ୍କ ଆକଳନ ଅନୁସାରେ ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଭୋର 5:39 ପାକତ୍ୟାଗ ଦେବନୀତି ଅନ୍ନଭୋଜନ ନିଷେଧ ହୋଇଛି। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ଭୋର 5:39 ପୂର୍ବରୁ ଦେବନୀତି, ଡଙ୍ଗା ଭସା, ଅନ୍ନଭୋଜନ ଆଦି ସରିବା ବିଧେୟ ରହିଛି। ଭୋର 5:39 ସନ୍ଧ୍ୟା 6:19 ମଧ୍ୟରେ ଅନ୍ନଭୋଜନ କରିବା ଅନୁଚିତ, ଆଉ ସେହିଦିନ ସନ୍ଧ୍ୟା 6:19 ସର୍ବମୁଖ୍ୟ ପରେ ସ୍ନାନ ଓ ଦେବନୀତି, ପାକକର୍ମ ଆଦି କରଣୀୟ ବୋଲି ସେ କହିଛନ୍ତି।